ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ କର୍ଣ୍ଣରକୁ। ତ ଆଜି ଆମେ ବନେଇବା ଆମ ସବୁ ଓଡ଼ିଆଙ୍କ ଫେଭରେଟ୍ ଚଟପଟା ଟିଫିନ୍ ଆଲୁ ଚାଟ୍। ତ ଚାଟ୍ ବନେଇବା ପାଇଁ ଦରକାର ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ସବୁ ମୁଁ ଏଇଠି ନେଇଯାଇଛି। ପ୍ରଥମେ ମୁଁ ଏଠାରେ ତିନୋଟି ଆଳୁକୁ ସିଝାଇ ଭଲ ଭାବରେ ସ୍ମାସ୍ କରି ନେଇଛି। ମୁଁ ଏଠାରେ ତିନି ଜଣଙ୍କ ପାଇଁ କରୁଛି, ସେଥିପାଇଁ ତିନିଟା ଆଳୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଳୁ ନେଇପାରିବେ। ତାପରେ ଏଠାରେ ଗୋଟେ କପ୍ ସିଝା ମଟର ନେଇଯାଇଛି। ଏଠାରେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଏଠି ଭଲ ଭାବରେ ଚପ୍ କରିକି ରଖିନେଇଛି। କିଛି ଛଣା ସେଓ ଆଉ ଅଧ ଗ୍ଲାସ୍ ପାଣି ମୁଁ ଏଠାରେ ନେଇଯାଇଛି। କିଛି ଟମାଟୋ ସସ୍, ତିନିରୁ ଚାରିଟା ଫାଇନଲି ଚପ୍ ଲଙ୍କା, କିଛି ଛେଚା ହୋଇଥିବା ଅଦା, ଗୋଟେ ଚାମଚ ଜିରା ଆଉ ଏଠି ଗୋଟେ ଚାମଚ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଗୋଟେ ଚାମଚ ବ୍ଲାକ୍ ସଲ୍ଟ, 2 ଚାମଚ ଚାଟ୍ ମସଲା, 2 ଚାମଚ କାଶ୍ମୀରୀ ଲାଲ ମିର୍ଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଟିକେ ଗରମ ହୋଇ ଆସିଲା ପରେ ସେଥିରେ ଆମେ କିଛି ତେଲ ପକାଇ ନେବା। ତେଲ ଯେତେବେଳେ ଟିକେ ତାତିବା ପାଇଁ ଆରମ୍ଭ କରିବ, ସେତେବେଳେ ଆମେ ପ୍ରଥମେ ଜିରାକୁ ପକାଇ ନେବା। ଜିରା ଫୁଟି ଆସିଲା ବେଳକୁ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ତା ସହିତ ଅଦା ମଧ୍ୟ ପକାଇ ନେବା। ତାକୁ କିଛି ସମୟ ଚଲେଇ ନେବା। ତାପରେ କଟା ହୋଇ ରଖା ହୋଇଥିବା ପିଆଜର ଅଧା ଆମେ ଏଥିରେ ପକାଇ ନେବା ଆଉ ଅଧା ଆମେ ପଛରେ ଗାର୍ନିସିଂ ପାଇଁ ରଖିନେବା। ତ ଏବେ ପିଆଜ, ଅଦା, ଲଙ୍କା ଏସବୁକୁ ଭଲ ଭାବରେ ଚଲେଇ ନେବା, ଯେପର୍ଯ୍ୟନ୍ତ ଯାଏଁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ କଟା ହୋଇ ରଖା ହେଇଥିବା ଟମାଟୋକୁ ସେଥିରେ ପକାଇ ନେବା ଆଉ ତାକୁ ପୁଣି ଭଲ ଭାବରେ ଚଲେଇ ନେବା, ଯେପର୍ଯ୍ୟନ୍ତ ଯାଏଁ ଟମାଟୋ ଭଲ ଭାବରେ ନ ସିଝି ଯାଇଛି। ଟମାଟୋକୁ ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ କିଛି ପାଣି ଆଡ଼୍ କରି ନେଉଛି ଆଉ ସେଥିରେ ମୁଁ ଏବେ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି, ସୋ that ଆମ ଖାଇବାର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ତ ଏବେ ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ଦେଖାଯାଉଛି। ସବୁ ଭଲ ଭାବରେ ମିଶି ଯାଇଛି। ତ ଏବେ ଆମେ ରଖିଥିବା ସିଝା ଆଳୁକୁ ସେଥିରେ ପକାଇ ନେବା ଆଉ ଆମ ବଳକା ପାଣି ଯେଉଁତକ ଥିଲା, ତାକୁ ମଧ୍ୟ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ସାରିବା ପରେ ଆମେ ରଖିଥିବା ସିଝା ମଟରକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆମର ଆଳୁ ଆଉ ମଟର ପୁରା ଭଲ ଭାବରେ ମିକ୍ସ ହୋଇଗଲା। ତ ଏବେ ଆମେ ରଖିଥିବା ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ସବୁ ସେଥିରେ ଆଡ଼୍ କରିବା। ଆଉ ଆପଣ ଚେକ୍ କରିବେ ଆପଣଙ୍କର କନସିଷ୍ଟେନ୍ସିଟା ଯେମିତି ଅଧିକ ଥିକ୍ ନ ହେବ କି ଅଧିକ ପାଣିଆ ନ ହେବ। ଯଦି ଆପଣଙ୍କୁ ଅଧିକ ଥିକ୍ ଲାଗୁଛି, ଦେନ୍ ଆପଣ ଆଉ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବେ। ସବୁ ଭଲ ଭାବରେ ମିକ୍ସ ହୋଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ରଖିଥିବା ଟମାଟୋ ସସ୍କୁ ଆଡ଼୍ କରିନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମର ରେଡ଼ି ହୋଇଗଲା ଗରମା ଗରମ ଚଟପଟା ଆଲୁ ଚାଟ୍। ଏବେ ଆମ ଚାଟ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ି ନେବା। ତା ଉପରେ କଟା ହୋଇ ରଖାଯାଇଥିବା ପିଆଜ ଆଉ ଫ୍ରାଏଡ଼୍ ସେଓ ବା ଛଣା ସେଓକୁ ତା ଉପରେ ଭଲ ଭାବରେ ପକାଇ ନେବା ଆଉ କିଛି ଟମାଟୋ ସସ୍ ତା ଉପରେ ପକାଇ ନେବା। ଯଦି ଆପଣମାନେ ଟମାଟୋ ସସ୍ ଖାଉନାହାନ୍ତି, ତ ୟାକୁ ସ୍କିପ୍ କରିପାରିବେ। ତା ଉପରେ ଏଇଠି କିଛି ଦହି ମୁଁ ଆଡ଼୍ କରି ନେଉଛି। ଆଉ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଆଲୁ ଚାଟ୍। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ଚାଟ୍ କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, then don't forget to like, share and subscribe to this channel. ତ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।